ओम नमो भगवते वासुदेवाय। पंचमोध्याय परीक्षित वाच। कहे परीक्ष नृपमणि भोमुनि शुण मोर बाणी। एतोर मुखु ज्ञान मान शुणि श्रुतिरे कलिपान। घोर संसारु उद्धारिल विष्णुर चरित कहिल। एबे सन्देह मोर मन तक्षक करिबे दंशन। दंशिब लोचने देखिबि केमन्ते देह समर्पिबि। एणु मो चिते भय पाई छामु तुम्भ छामुरे कहिबई। एणु मो चिते भय पाई तुम्भ छामुरे कहिलई। दुଃସହ ସଙ୍କଟ କଷଣ ଏଥିରୁ କର ପରିତ୍ରାଣ। ଏମନ୍ତ ରାଜମୁଖୁ ଶୁଣି କହନ୍ତି ଶୁକ ମହାମୁନି। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ ଶ୍ରୀ ଭାଗବତର ନିର୍ଣ୍ଣୟ। ଏ ଭାଗବତ ଆଦ୍ୟନ୍ତରେ ହରି ବର୍ଣ୍ଣନ ବିଶେଷରେ। ଭଗବାନ ପ୍ରଭୁ ପୁରୁଷ ଅମୀୟ ରୂପେ ପରକାଶ। ଯାହାର ଅନୁଗ୍ରହେ କରି ବ୍ରହ୍ମା ଜନ୍ମିଣ ସୃଷ୍ଟି କରି। ଯାହାର ସ୍ୱରୂପ ହଇଣ ସତ୍ୱଗୁଣରୁ ବିଷ୍ଣୁ ଜନ୍ମ। ଜନ୍ମି ସଂସାରେ ପ୍ରବର୍ତ୍ତାନ୍ତି ପାଳନ ରଚନା କରନ୍ତି। ତମ ଗୁଣେ ଈଶ୍ୱର ରୂପେ ସଂସାର ନାଶେ ମହାକୋପେ। ଶୁଣ ପରୀକ୍ଷ କ୍ଷିତିପତି ମରିବୁ ବୋଲି ଯେଉଁ ଭୀତି। ପ୍ରାଣିତା ଅଜ୍ଞାନେ କରନ୍ତି ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଜନମ କୌଣସି ଦିନ ନୋହିଛ ତୁମ୍ଭେ ହେ ରାଜନ। ଆଗରେ ଜନମ ନୋହିବ ବର୍ତ୍ତମାନରେ ନ ମରିବ। ଅହିକେ ଜାତ ନୋହିଅଛ ଜନମ ନୋହିଥିଲା ପଛ। ଉତ୍ପତ୍ତି ସ୍ଥିତି ଯାର ନାହିଁ ବିନାଶ ହୋଇବ କିମ୍ପାଇଁ। ପୁତ୍ର ପୌତ୍ରାଦି ଏ ତୋହର କେହି ନ ନୁହନ୍ତି କାହାର। ସମ୍ପତ୍ତି ଐଶ୍ୱର୍ଯ୍ୟ ମତ ବସୁଦେବ ମାୟା ସଞ୍ଜତ। ଯେମନ୍ତେ ବୀଜରୁ ଅଙ୍କୁର ତହୁଁ ବୃକ୍ଷାଦି ଅବତାର। ସେ ଫଳ ଫଳଇ ପ୍ରତ୍ୟକ୍ଷେ ବୀଜ ଅଙ୍କୁରେ ପୁଣି ବୃକ୍ଷେ। ତେମନ୍ତେ ହୋଇ ଦେହାଦିରେ ମାୟାରେ ସନ୍ତତ ପ୍ରଚରେ। ଉତ୍ପତ୍ତି ବିନାଶ ଯେ ହୋଇ ଜହ୍ନେ କାଷ୍ଠରେ ଅଗ୍ନି ଥାଇ। ଶୁଣ ରାଜନ ମନ ଦେଇ ଏହା ଯେ କହିବା ବୁଝାଇ। ଆରଣି କରି ତା ମନ୍ଥିଲେ ଅଗ୍ନି ପ୍ରକାଶ ହୁଏ ଭଲେ। ପ୍ରତ୍ୟକ୍ଷେ ଦର୍ଶନ ଦିଅଇ ଅରଣି ଭସ୍ମ ଯେ କରଇ। ଆପେ ଅନ୍ତର୍ଧ୍ୟାନେ ଯାଇ ଏ ଭାବେ ଦେହ ଆତ୍ମା ଥାଇ। ଯୋଗ ଅଭ୍ୟାସଣେ ମନ୍ଥିଲେ ଦର୍ଶନ ପାଇ ତାକୁ କୂଳେ। ସେ କର୍ମ ବନ୍ଧନ ଶରୀର ଦଗ୍ଧ କରି ହୁଏ ଅନ୍ତର। ସ୍ୱପ୍ନେ ଯେ ମୁଣ୍ଡ କାଟ ଯାଇ ପ୍ରାଣ ତ୍ୟାଗ ହୋଇ ନ ଥାଇ। ନିଦ୍ରା ଭଙ୍ଗେ ସେ ମିଥ୍ୟା ହୋଇ ଏ ଭାବେ ଜନ୍ମ ମୃତ୍ୟୁ ଦୁଇ। ଏ ଆତ୍ମା ଦେହରେ ବିଲଗ ଜନ୍ମ ମରଣ କାହିଁ ସଙ୍ଗ। ପୂର୍ଣ୍ଣ ଘଟକେ ଜଳ ଯେହ୍ନେ ଚନ୍ଦ୍ର ସୂର୍ଯ୍ୟ ଦିଶେ ଗଗନେ। ଆକାଶ ସ୍ୱର୍ଣ୍ଣମୟ ଦିଶେ ଘଟ ବିଯୋଗ ନୁହେଁ ଶେଷେ। ସେ ଭାବେ ଦେହ ନାଶ ଗଲେ ଭାବ ଜୀବ ମିଳଇ ବ୍ରହ୍ମ ତୁଲେ। ଘଟର ବିନାଶ ହୁଅଇ ଜନ୍ମ ମରଣ ତାର ନାହିଁ। ଜୀବ ବିନାଶ ବୋଲାଇ ପୁଣି ସେ ପ୍ରକାଶ ହୁଅଇ।
ଦେହ ଗୁଣ କର୍ମ ସୃଜଇ ଆଗେ ସେ ଯାହା ବିଚାରଇ ସେ ସର୍ବ ମାୟା ଅନୁଭବ କେବଳ ଦେହ ମାତ୍ର ଭୋଗ ମାୟା ଦେହର ଅଧିଷ୍ଠାନ ଦେହ ସଂଯୋଗ ବିଯୋଗେଣ ଦୀପର ବଳିତା ଯେମନ୍ତ ତୈଳ ଯୋଗେ ଅଗ୍ନି ଜୋଳିତ ତାହାକୁ ଅଂଶ ଯୋଗ କଲେ ଅଗ୍ନି ସଦୃଶ୍ୟ ହୁଏ ଭଲେ ଏମନ୍ତ ମାୟା କର୍ମ ଯୋଗେ ଜୀବ ଯେ ସଂଯୋଗ ବିଯୋଗେ ଜୀବ ମୃତ୍ୟୁ କର୍ମେ ବିଯୋଗ ଦେହରେ ଯେ ଗୁଣ ସଂଯୋଗ ତମ ଗୁଣରେ ନାଶ ଯାଇ ସତ୍ୱ ଗୁଣରେ ସେ ବଢ଼ଇ ଦେହ ଆତ୍ମା ଲାଗି ନଥାଇ ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ ବ୍ୟକ୍ତ ଅବ୍ୟକ୍ତ ପରାପର ଆକାଶ ପ୍ରାୟତା ସଂସାର ଜଗତେ ଆଶ୍ରୟ ଯେ ଭୂତ ସର୍ବବ୍ୟାପୀ ନିଶ୍ଚଳ ମତ ଅମୃତ ଫଳ ସେ ଫଳାନ୍ତି ଯୋଗ ଅଭ୍ୟାସେ ଉତ୍ପତ୍ତି ଏହି ପ୍ରକାରେ ଆତ୍ମା ଜାଣି ଆତ୍ମାକୁ ଆତ୍ମା ଭାବେ ମଣି ଅନୁଭବ ବୁଦ୍ଧି ବଳରେ ବାସୁଦେବଙ୍କୁ ଚିନ୍ତା କରେ ସୁସ୍ଥିର ଚିତ୍ତେ ହୋଇ ଧୀର ମନକୁ ଭୁରୁ ମଧ୍ୟେ ଭର ସେ ବସୁଦେବର ଆତ୍ମାଲୀନ ସେ ବସୁଦେବ ଆତ୍ମାଲୀନ ଧ୍ୟାନେ ଦେଖ ସେ ନିରଞ୍ଜନ ମୁକ୍ତି ନିର୍ମାଣ ପାଇବ ଦକ୍ଷକ ବାଧା ନ ଲାଗିବ ତକ୍ଷକ ବ୍ରହ୍ମଣ ଶାପରେ ଦଂଶିବେ ତୁମ୍ଭର ଦେହରେ ମାୟା ଦେହକୁ ସେ ଦଂଶିବେ ବିଷ ଜ୍ୱାଳାରେ ଭସ୍ମ ହେବେ ଜୀବ ଥିବା ଯାଏ ତୁମ୍ଭର ଦଗ୍ଧ ନ କରିବ ଶରୀର ମୃତ୍ୟୁ କାଳେ ଏମାନେ ପୁର ଭୋଗ ନୁହେଁ ତୁମ୍ଭ ଦେହେଣ ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର ଅବିନାଶୀ ଜୀବ ତୁମ୍ଭର ତେଣେ ମୃତ୍ୟୁ ଭେଦ ନ କର ଜନ୍ମିଲେ ମରଣ ନିକର ଯେବେ ଆପଣାଙ୍କୁ ଚିହ୍ନଇ ମୁଁ ପରମ ବ୍ରହ୍ମ ହିଁ ଅଟଇ ପରମ ବ୍ରହ୍ମ ନିରାକାର ଜ୍ୟୋତି ଶରୀରେ ଲୀନ କର ନିରାକାର ବ୍ରହ୍ମ ସ୍ୱରୂପୀ ପରମ ପଦ ଅଛି ବ୍ୟାପୀ ସେ ରୂପ ଚିହ୍ନି ଆତ୍ମା ଧ୍ୟାନେ ଲୟ ଲଗାଇ ନିରଞ୍ଜନେ ଆତ୍ମେ ଆତ୍ମା ଭାବ ଜାଣଇ ସୂକ୍ଷ୍ମରେ ବ୍ରହ୍ମ ଭାବ ପାଇ ସେ ନିରାକାରେ ଲୀନ ହୋଇ ଚାରି ପ୍ରଳୟ ଶଙ୍କା ନାହିଁ ଶୁଣ ରାଜନ ପୁଣ୍ୟ ଦେହା କହିବା ତୁମ୍ଭ ଆଗେ ଏହା ବ୍ରହ୍ମ ସାପୁତକ୍ଷକ ଆସି ତୁମ୍ଭର ଚରଣେ ଯେ ଦଂଶି ଯେ ବିଷ ଅଗ୍ନିରେ ଦେହ ସେ ବିଷ ଅଗ୍ନିରେ ଦେହ ଦହି ହୋଇବ ଭସ୍ମମୟ ତୁମ୍ଭେ ଯେ ବ୍ରହ୍ମ ନ ଦେଖିବ ତୁମ୍ଭେ ଯେ ତାଙ୍କୁ ନ ଦେଖିବ ତୁମ୍ଭ ଦେହେ ଜୀବ ନଥିବ ଯୋଗାଗ୍ନିରେ ତୁମ୍ଭ ଶରୀର ପ୍ରକୃତି ଜିଣିବ ତତ୍ପର ପରମ ପଦେ ଯାଇଥିବ ସେ ଆତ୍ମା ଦେହ ନ ଦେଖିବ ଏମନ୍ତେ ତକ୍ଷକ ସ୍ୱଭାବେ ଋଷି ବାକ୍ୟ ପ୍ରତିପାଳିବେ ଏଣୁ ତୁମ୍ଭ ଚରଣେ ଘାତ ତକ୍ଷକ କରିବ ନିୟତ ମାୟା ଶରୀର ନାଶ ଯିବ ଜଗତ ପ୍ରତ୍ୟକ୍ଷେ ଦେଖିବ ଏକାକାରେ ଦର୍ଶନ ଭାବ ନିରାକାରେ ଲୀନ ହୋଇବ ଯା ମୋତେ ତୁମ୍ଭେ ପୁଚ୍ଛା କଲ କହିଲୁ ତୁମ୍ଭକୁ ସକଳ ସର୍ବ ଆତ୍ମା ଯେ ବାସୁଦେବ ଏବେ ଧ୍ୟାନରେ ତାଙ୍କୁ ସେବ ମୌନ ବ୍ରତ ହୋଇ ବସ
ପଦାର ବିନ୍ଦେ ମନ ରସ ଲୟ ଲଗାଓ ଏ ଶରୀରେ ନିର୍ବାଣେ ମିଶ ମୁକ୍ତ ଦ୍ୱାରେ ଏମନ୍ତ ସୁଖ ଦେବ ବାଣୀ ଆନନ୍ଦେ ପରୀକ୍ଷିତ ଶୁଣି ଆନନ୍ଦେ ହୋଇ ପୁଲକିତ ନିବେଶି ଶିରେ ବେନିହସ୍ତ ପରୀକ୍ଷିତ ଉବାଚ ହେ ପ୍ରଭୁ ପରମ ପୁରୁଷ ମହିମା ନ ଜାଣଇ ଶେଷ ତୁମ୍ଭର ଭାବ ତୁମ୍ଭେ ଜାଣ ତୋ ବିନା ନାହିଁ ପରିତ୍ରାଣ ତୁମ୍ଭ ଚରଣେ ମନ ମୋର କାଳେ ରଖିବ ଚକ୍ରଧର ଆଶା ବିଶ୍ରାମ ବାନା ତୋର ମୋ ଆଶା ରଖ ତୋ ପୟର ନମସ୍ତେ ଦେବ ନାରାୟଣ ଭବ ଜଳରୁ କର ତ୍ରାଣ କହଇ ଦାସ ଜଗନ୍ନାଥ ତ୍ରାହି କରିବେ ପଦ୍ମନେତ୍ର ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦ୍ୱାଦଶ ସ୍କନ୍ଧେ ନୈମିଷାରण्ୟ ସୁତ ସୌନକ ପ୍ରଶ୍ନେ ଶୁକ ପରୀକ୍ଷିତ ସମ୍ବାଦେ ପରମାର୍ଥ ଶରୀର ନିର୍ଗୁଣ କଥନେ ନାମ ପଞ୍ଚମୋଧ୍ୟାୟୋ ଓಂ ନମୋ ଭଗବତେ ବାସୁଦେବାୟ।